ପ୍ରାର୍ଥନା କଲେ। ପିତର ଶୋଇ ପଡ଼ିଥିଲେ। ଜିହୁଦା ଜଣେ ହିଁ ଯୀଶୁଙ୍କୁ ହସ୍ତାର୍ପଣ କରିଥିଲା। କିନ୍ତୁ ରବିବାର ଆସୁଛି। ଶୁକ୍ରବାରରେ ପିଲାତ ହସ୍ତ ଧୋଇ ଦେଇଥିଲେ। ନିୟମ ସଭାକୁ ସେ ପଦାର୍ପଣ କରିଦେଇଥିଲେ। ଜନତା ଚିତ୍କାର କରୁଥିଲା, କିନ୍ତୁ ସେମାନେ ଜାଣିନଥିଲେ ଯେ ରବିବାର ଆସୁଅଛି। ଶୁକ୍ରବାରରେ ମେଷ ପୋଲେ ଯେମିତି ପଳାୟନ କରେ, ସେ ପ୍ରକାର ଶିଷ୍ୟମାନେ ପଳାୟନ କରିଥିଲେ। ମରିୟମ କାନ୍ଦୁଥିଲା, ପିତର ମିଛ କହୁଥିଲା, କିନ୍ତୁ ରବିବାର ଆସୁଛି। ଶୁକ୍ରବାରରେ ରୋମୀୟ ସୈନ୍ୟମାନେ ଯୀଶୁଙ୍କର ବସ୍ତ୍ର କାଢି କରଡ଼ା ପ୍ରହାର କରିଥିଲେ, ବହୁତ କଷ୍ଟ ଦେଇଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ଶୁକ୍ରବାର ଆସୁଛି। ଶୁକ୍ରବାର ଯୀଶୁ କାଲବରୀ ପର୍ଯ୍ୟନ୍ତ ଯାତ୍ରା କଲେ। ତାଙ୍କର ଶରୀର କ୍ଷତରେ ପରିପୂର୍ଣ୍ଣ ଥିଲା। ତାଙ୍କ ଶରୀର ବିଦୀର୍ଣ୍ଣ ହୋଇଯାଇଥିଲା, ମନ ଭାଙ୍ଗି ଯାଇଥିଲା, କିନ୍ତୁ ରବିବାର ଆସୁଅଛି। ଶୁକ୍ରବାରରେ ଲୋକମାନେ ପାପରେ ଭରି ଯାଇଥିଲେ। ଜଗତ ବିଜୟ ପ୍ରାପ୍ତ କରିଥିଲା। ଶୈତାନ ହସୁଥିଲା। ଶୁକ୍ରବାରରେ ଆମର ରକ୍ଷାକର୍ତ୍ତା ଖ୍ରୀଷ୍ଟ ହସ୍ତରେ କଣ୍ଟା ବିଧ ହୋଇଥିଲା, ପାଦରେ ବି କଣ୍ଟା ବିଧ ହୋଇଯାଇଥିଲା। ଯୀଶୁଙ୍କୁ କ୍ରୁଶରେ ଟଙ୍ଗାଇ ଦେଇଥିଲେ। ଏହା ମୁଁ ଗୋଟେ କଥା କହିବି, ଏହା ତ ଶୁକ୍ରବାର, କିନ୍ତୁ ଏକ ରବିବାର ଆସୁଅଛି। ଶୁକ୍ରବାର ଯୀଶୁ ଏଲୋହି ଏଲୋହି ଲାମା ସବଗଥାନି, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ କାହିଁକି ମତେ ପରିତ୍ୟାଗ କଲ। ଆକାଶ ଅନ୍ଧକାର ହେଇଗଲା, ଭୂମି ଫାଟିଗଲା। ଆମର ରାଜାଙ୍କ ପ୍ରାଣକୁ ସେ ସମର୍ପଣ କରିଦେଲେ। ଶୁକ୍ରବାରରେ ଆଶା ଭାଙ୍ଗିଗଲା। ପାପ ବିଜୟ ପ୍ରାପ୍ତ କଲା। ଶୈତାନ ପରିହାସ କରୁଥିଲା। ଆମ ଖ୍ରୀଷ୍ଟଙ୍କୁ କ୍ରୁଶରେ ଟଙ୍ଗାଇ ଦେଇଥିଲେ। ରୋମାନ ମାନେ ମୁଦ୍ରାଙ୍କିତ ବି କରିଥିଲେ। କିନ୍ତୁ ପ୍ରିୟ ଭାଇ ମାନେ, ମୁଁ ଗୋଟେ କଥା କହିବି, ଏହା ଶୁକ୍ରବାର ହିଁ, କିନ୍ତୁ ଏକ ରବିବାର ଆସୁଅଛି। ରବିବାରରେ ମରିୟମ କାନ୍ଦି କାନ୍ଦି ଆସୁଥିଲା। ଆମ ପାଇଁ କିଏ ପଥର ଘୁଞ୍ଚାଇ ଦବ? କିନ୍ତୁ ସେମାନେ ଜାଣିନଥିଲେ ଯେ ଯୀଶୁ ଭିତର ପଟୁ ତାଙ୍କର ସହାୟତା ପାଇଁ କିଛି ଆବଶ୍ୟକ ନଥିଲା। ସେ ଭିତରୁ ବାହାରି ଆସିଥିଲେ। ତାଙ୍କରି ହସ୍ତରେ ମରଣ ଓ ପାତାଳର ଚାବି ଥିଲା। ଶୈତାନ ହାରି ଯାଇଥିଲା। ତେଣୁକରି ମୁଁ ଆପଣମାନଙ୍କୁ କହେ କି ପାଉଲଙ୍କ ସହିତ ଏକ ମିଳିତ ହେଇ ଗୋଟେ କଥା କହିଲା, ହେ ମରଣ ବା ହେ ମୃତ୍ୟୁ କାହିଁ ତୋର ବିଜୟ, ହେ ମୃତ୍ୟୁ କାହିଁ ତୋର। ପ୍ରିୟ ଭାଇ ଭଉଣୀ, ଯାହା ବି ହଉ, ଏହା ଆଜି ଯୋଉ ଉଦ୍ଭାବନ ସପ୍ତାହ ଚାଲିଅଛି, କିନ୍ତୁ ମନେ ରଖନ୍ତୁ ଏକ ରବିବାର ଆସୁଅଛି। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ